ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆକ୍ଚୁଆଲି ଏ ଭିଡ଼ିଓଟି ମିନି ବ୍ଲଗ୍ସ ହେବ, କାରଣ ଏଇ ଭିଡ଼ିଓଟି ମୁଁ ମୋର ଫୋନ୍ ଗ୍ୟାଲେରୀରୁ 2 3ଟା ଭିଡ଼ିଓ ଆଉ କିଛି ଫଟୋକୁ ନେଇକି ବନେଇଥିଲି। ଏଠାରେ ମୁଁ ବ୍ଲଗ୍ସ ପାଇଁ ଯାଇନଥିଲି, ଆକ୍ଚୁଆଲି ଗୋଟେ ଇଣ୍ଟରଭ୍ୟୁ ପର୍ପଜ୍ରେ ଯାଇଥିଲି ଆଉ ବାଟରେ ଏଇ ଜାଗାଟି ପଡ଼ିଥିଲା। ଅତି ସୁନ୍ଦର ଜାଗା, ଆମର ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଥିବା ଯେଉଁ ଆମର ଅଶୋକଝର ଜାଗାଟି ଅତି ସୁନ୍ଦର ଜାଗା। ପାହାଡ଼ ଭିତରେ ଆମର ଝରଣା ଅଛି ଆଉ ଅତି ମନଲୋଭା ଜାଗା। ଆମେ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ବ୍ଲଗ୍ସ ପାଇଁ ଯାଇନଥିଲି, ଗୋଟାଏ କୀଡ଼ା ଅଛି ନିଜ ଭିତରେ ଯେ ଯେଉଁଠି ବି ଯାଉଛି ଭିଡ଼ିଓ ଟିକେ କରିଦେଉଛି, ତ ଗୋଟା ମେମୋରିଜ୍ ପାଇଁ, ଗୋଟା ସ୍ମୃତି ପାଇଁ ରହିଯାଇଥିଲା ଭିଡ଼ିଓଟି। ମୁଁ ଭାବିଲି ସେୟାର କରିଦେବା। ଆଉ ସେଠାରେ ଯାଇନି, ଟ୍ରାଏ କରିବି, ଆଉ ଥରେ ନିଶ୍ଚିନ୍ତ ଯାଇ ଯିବି। ଆଉ ସେ ଜାଗା ଅତି ସୁନ୍ଦର ଜାଗା। ଯିବାବେଳେ ଆପଣଙ୍କୁ ଟ୍ରାଇବାଲ୍ ଭିଲେଜ୍ ସବୁ ଦେଖାଯିବ, ଘର ସବୁ। ଆଉ ମୁଁ ତ ଭିଡ଼ିଓ ଆକ୍ଚୁଆଲି ମୁଁ ଭିଡ଼ିଓ ପର୍ପଜ୍ରେ ଯାଇନଥିଲି କି ବନେଇ ପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି। ଜଷ୍ଟ ଆପଣ ଟିକେ ଦେଖି ରଖନ୍ତୁ, ଆଉ ସେୟାର କଲି ସେଇଥିପାଇଁ। ଅତି ସୁନ୍ଦର ଜାଗା, ବଢ଼ିଆ ଲାଗିଲା। ପ୍ରାକୃତିକ ପରିବେଶ, ଚଢ଼େଇମାନଙ୍କର ଡାକ ଆଉ ଯେଉଁ ଝରଣାର କୁଳୁ କୁଳୁ ଶବ୍ଦ ଅତି ସୁନ୍ଦର ମନଲୋଭା ଲାଗିଲା। ଆଉ ଏଠାରେ ଆକ୍ଚୁଆଲି ଭୋଜି ପର୍ପଜ୍ରେ ସିଷ୍ଟମ୍ ଅଛି, ଆମର ରୋଷେଇବାସ କରିବା ପାଇଁ ଜାଗା ପଡ଼ିଛି ପୁରା। ଆଉ ଏଠାରେ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା, ଏଇସବୁ ଗଛ ତଳେ ସବୁ ଅଛି। ଭୋଜି ବି ହୁଏ ଇଏ ଟାଇମ୍ରେ, ପିକନିକ୍ ସିଜିନ୍ ଟାଇମ୍ରେ, ଶୀତ ଟାଇମ୍ରେ। ତ ଆମେ ଖରା ଟାଇମ୍ରେ ଯାଇଥିଲୁ ଆଉ ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲୁ। ବାଟରେ ଏଇ ସୁନ୍ଦର ଜାଗାଟି ପଡ଼ିଥିଲା, ଆମେ କହିଲୁ ନାଇଁ ଯାଇକି ଟିକେ ବୁଲି ଆସିବା। 10 15 କିଲୋମିଟର ଦୂର ଥିଲା, ଆମେ ପଳେଇ ଯାଇଥିଲୁ। ଆଉ ଅତି ସୁନ୍ଦର ଜାଗା, ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ, ବୁଲିପାରିବେ ଆଉ ଏକ୍ସପ୍ଲୋର୍ କରନ୍ତୁ ଆମ ଓଡ଼ିଶାକୁ, ଏତିକି କହିବି। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।